ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତ୍ରୁଲା ପଞ୍ଚାୟତ କାର୍ଯ୍ୟାଳୟଠାରେ ଦେଓଗାଁ ବ୍ଲକ ସରପଞ୍ଚ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘ ସଭାପତି ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ସଭାପତିତ୍ୱରେ ଆୟୋଜିତ ବୈଠକରେ 21ଟି ପଞ୍ଚାୟତର ସରପଞ୍ଚ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦେଓଗାଁ ବ୍ଲକର କିଛି ଇଓ ଉନ୍ନୟନମୂଳକ କାମରେ ସହଯୋଗ କରୁନଥିବା ଓ ଦେଓଗାଁ ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚମାନଙ୍କ ପାଇଁ ସ୍ୱତନ୍ତ୍ର ଏକ କୋଠରୀ ଦାବି କରିଥିଲେ। ବୈଠକରେ ଦେଓଗାଁ ସରପଞ୍ଚ ସଂଘ ସମ୍ପାଦକ ଶ୍ରୀମତୀ ନୀନା ଛତ୍ରିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁଟୁଲା ସରପଞ୍ଚ ତେଜ ହରପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଆମର ଆଜିର ବୈଠକର ହେଲା ଆମର ସରପଞ୍ଚ ସଂଘ ଦେଗାଁକେ ରେଜିଷ୍ଟ୍ରେସନ କେନ୍ଦ୍ରରେ କରାଯିବା। ଦୁଇ ନମ୍ବର ଜିନିଷ ହେଉଛେ, ଆମେ ଗଲା ବୈଠକରେ ପ୍ରସ୍ତାବ ଦେଇଥିଲୁ, ସରପଞ୍ଚମାନେ ପ୍ରପୋଜାଲ ଦେଇଥିଲୁ, ତ ସେ ପ୍ରପୋଜାଲକେ ନିରଖି ଖାଲି ସମିତି ସଭ୍ୟମାନଙ୍କର ପ୍ରପୋଜାଲ ରଖା ହେଇଥିଲା, ଯେନ୍ଟାକି ଆଇନ ଉଲ୍ଲଂଘନ କରାଯାଉଛେ। ତ ଯଦି ଆଗାମୀ ଦିନରେ ଆମର ସରପଞ୍ଚମାନଙ୍କର କୌଣସି ପ୍ରସ୍ତାବ ମତାମତକେ ନି ରଖିବେ, ପ୍ରସ୍ତାବ ନି ରଖିବେ, ତ ତାହେଲେ ଆମେ ମିଟିଂ ବୟକଟ୍ କରମୁ। ତିନି ନମ୍ବର ଜିନିଷ ହେଲା, ଆମର ସରପଞ୍ଚମାନେ ବସବାର୍ ଲାଗି ପଞ୍ଚାୟତ ସମିତିରେ ଆମର୍ ଲାଗି ସ୍ପେଶାଲ ଗୋଟେ କ୍ୱାର୍ଟର ଦିଆଯାଉ, ସୁବିଧା କରାଯାଉ, ନତୁବା ବିଲ୍ଡିଂର ବ୍ୟବସ୍ଥା କରବାର୍ ଲାଗି କରାହେଇଛେ। ତିନି ନମ୍ବର, ଆମର ଯେନ୍ ଇଓ ମାନେ ରହୁଛନ୍, ସେମାନେ କେତେ କାଂଶରେ କୌଣସି କେତେଟା ସରପଞ୍ଚମାନଙ୍କେ ଅଣଦେଖା କରିକି କେତେ ଜିନିଷ କରୁଛନ୍, ତେଣୁକରି ବିଡ଼ୁଙ୍କ ନଜରରେ କେନ୍ତା କରି କାମ କରାଯିବା, ଦେଖାଯିବା, ସବୁ ସରପଞ୍ଚମାନଙ୍କେ ସମାନ ଭାବରେ ସେ ଇଓ ମାନେ ଦେଖାବେ ପ୍ରତ୍ୟେକ କାଗଜପତ୍ର। ନାଇଁ ନାଇଁ, ପ୍ରାୟତଃ ତାର ମାନେ ଯେନ୍ ସରପଞ୍ଚମାନେ ରହିଛନ୍, କେତେ ସରପଞ୍ଚମାନଙ୍କେ ଅଣଦେଖା କରୁଛନ୍, ଯାହା ଆମେ ଆଜି ମିଟିଂରୁ ତର୍ଜମା କଲୁ ଯେ ପ୍ରାୟ ତାର ମାନେ ସରପଞ୍ଚମାନଙ୍କେ ଅଣଦେଖା କରୁଛନ୍ ପ୍ରତ୍ୟେକ ଜିନିଷ ଡିଟେଲ, ଯେନ୍ଟାକି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଅଥରିଟି, ତ ସେ କୌଣସି ପ୍ରକାର କୌଣସି ଜିନିଷ ନି କର। ନାଇଁ ନାଇଁ, ଯେନ୍ ମାନେ ସହି କାମ କରୁଛନ୍, କେନ୍ତିର୍ ଲାଗି ଯଦି ବି କୌଣସି GRS ଦରମା ନେଇ ପାଇ, ତାର କାରଣ କାଣା ଆମେ ନିଜେ ତାର ତର୍ଜମା କରମୁ ଆଉ ଭିଡ଼ିଓ କହିମୁ। ଯେନ୍ ମାନେ ସହି କାମ କରୁଛନ୍, ଯେନ୍ ମାନେ ଠିକ୍ କାମ କରୁଛନ୍, ଆମେ ସେ ବାବଦରେ ତ ଆମକେ ସେମାନେ ନେଇ କହିବାର ତାହେଲେ ଯେ ଆମେ ଦରମା ନେଇ ପାଇବାର ବୋଲି, ଆମର ନଲେଜକେ ନେଇ ଆଇବାର, ଆମର ନଲେଜକେ ଆଇଲେ ଆମେ ତାର ଉପରେ ପଦକ୍ଷେପ ନେମୁ ଆଉ। ବଲାଙ୍ଗୀରରୁ ବିରୋଚି ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।